ଅସହାୟ ଆର୍ତ୍ତଜଣ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ପଲମକା ଶାନ୍ତି ନଗରପଡ଼ାରେ ସ୍ୱାମୀ ସ୍ତ୍ରୀ ଦୁଇ ପୁଅ ଓ ଗୋଟିଏ ଝିଅକୁ ନେଇ ରୁହନ୍ତି ଆର୍ତ୍ତ। ଗାଁ ଗାଁ ଓ ବଜାର ବୁଲି ବହି ବିକ୍ରି କରି ସେଥିରୁ ଯାହା ମିଳୁଥିଲା ସେଥିରେ ପରିବାର ପ୍ରତିପୋଷଣ କରୁଥିଲେ ଆର୍ତ୍ତଜଣ। କିନ୍ତୁ ହଠାତ୍ ଦୈବର କୃତ ଯୋଗୁଁ ଜୀବନର ଆକାଶରେ କଳା ବାଦଲ ମାଡ଼ି ଆସିଲା ଆଉ ଏକ ଦୁର୍ଘଟଣାରେ ଦୁଇ ଗୋଡ଼ ଓ ଅଣ୍ଟାରେ ମାଡ଼ ହୋଇ ପଙ୍ଗୁ ହୋଇଗଲେ ଆର୍ତ୍ତଜଣ। ତେବେ ସ୍ୱାମୀର ଚିକିତ୍ସା ପାଇଁ ଘରେ ଥିବା ଗହଣାଗାଣ୍ଠି ବିକ୍ରି କରିବା ସହ ପାଖରେ ଥିବା ଚାଷଜମି ଖଣ୍ଡକକୁ ମଧ୍ୟ ବନ୍ଧକ ଦେଇଦେଲେ ପତ୍ନୀ ଆଉ ଆର୍ତ୍ତଜଣକୁ ଭବାନୀପାଟଣା ଡାକ୍ତରଖାନାଠୁ ଆରମ୍ଭ କରି ବିଶାଖାପାଟଣା ଏବଂ ଭୁବନେଶ୍ୱରକୁ ନେଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନିରାଶ ହୋଇ ଶେଷରେ ଘରକୁ ଫେରିଲେ ପତ୍ନୀ। ପଡ଼ିକରି ଆକ୍ସିଡେଣ୍ଟ ହେଇଗଲି ଆଜ୍ଞା ସିଡ଼ିରେ, ତାପରେ ପାରାଲିସ୍ ହେଇଗଲା। ପାରାଲିସ୍ ହେଇଗଲା ଡକ୍ଟରଖାନା ଗନି, କେସିଙ୍ଗା ଗଲି, ଭବାନୀପାଟଣା ଗନି, ୱାଲ୍ଟର ବି ଗନି ଆଜ୍ଞା। ତାପରେ ପଇସା ପତର ନେଇ ଯେ ଅସୁବିଧା ସୁନା ଗୁନା ବି ବିକି କରି ବହୁତ ଏଇଟା ଯତ୍ନ ଯତ୍ନ ହେଇନି, ଲାଷ୍ଟରେ କୌଣସି ସରକାର ବି ସହାୟତା ନେଇ ପାଇବାର ଆଜ୍ଞା। ତାପରେ ଘରର ବି ବହୁତ ଅସୁବିଧା, କିଛି ନି ସେ ଅପରେସନ୍ କରବା ପଡ଼ବା ବୋଲିକରି କହିଲି। ତା ଆମେ ସରକାର କେନ୍ତା କରି ଆମର ସ୍ୱାମୀକେ ଟିକେ ଭଲ କରି ଏଇଟା ପଇସା ପତର ଯୋଗାଡ଼ ଯତ୍ନ କରି ଯତ୍ନ ଦେତେ ବୋଲି ଟିକେ ହେତା ବୋଲଛୁ। ଖୁବ ଅସୁବିଧାରେ ଚଲଉଛୁ ଆଜ୍ଞା, ଦୁଃଖ ଯାଉଛୁ ଆରୁ ଛୁଆ ପୁତାକେ ପଢ଼ଉଛୁ ଗୁଲଗୁଲା କରି ଆରୁ ରହୁଛୁ, ପାଞ୍ଚଟା କୁଟୁମ୍ବ ଚଲବାକେ ତ ଖୁବ ପୁରା କଷ୍ଟ। ତେବେ କେବଳ ସେତିକିରେ ସରିନଥିଲା ଦୁଃଖ। ଗତ କିଛି ବର୍ଷ ତଳେ କୌଶଳଙ୍କ ଦେହରେ ନିଆଁ ଲାଗି ଅଣ୍ଟା ତଳକୁ ପୋଡ଼ିଯାଇଥିଲା, ଯେଉଁଥିପାଇଁ ତାଙ୍କର ପ୍ଲାଷ୍ଟିକ ସର୍ଜରୀ କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ଆର୍ତ୍ତଜଣ। ଅନ୍ୟପଟେ ଦୁଇ ପୁଅ ସ୍କୁଲ ଓ କଲେଜରେ ପାଠ ପଢ଼ୁଥିବା ବେଳେ ଝିଅର ଗୋଟିଏ ଆଖି ନଷ୍ଟ ହୋଇଯାଇଥିବା କହିଛନ୍ତି ପରିବାର ଲୋକେ। ତେବେ ସରକାରୀ ସହାୟତା କହିଲେ ମାତ୍ର କେବଳ ରାସନ କାର୍ଡ ଖଣ୍ଡିଏ ସହ ଭିନ୍ନକ୍ଷମ ପ୍ରମାଣପତ୍ର, କିନ୍ତୁ ନା ମିଳିଛି ଭତ୍ତା, ନା ମିଳିଛି ଆବାସ ଯୋଜନାରେ ଘର ଖଣ୍ଡେ, ଏମିତିକି ବିଜୁ ସ୍ୱାସ୍ଥ୍ୟ ଯୋଜନାର ସହାୟତା ରାଶିରୁ ମଧ୍ୟ ବାଦ ପଡ଼ିଛନ୍ତି ଆର୍ତ୍ତଜଣ ଓ ତାଙ୍କ ପରିବାର। ପ୍ଲସ୍ ଥ୍ରୀ କରୁଛେ କୁଶିଲା କଲେଜରେ, ଆର୍ ମୋର ଭାଇ ଯେନ୍ଟା ଏବେ ନବମ ପଢ଼ବା, ଆର୍ ମୋର ଭଉଣୀ ଯେନ୍ଟା ଏବେ ପଞ୍ଚମ ପଢ଼ବା, ତାର ଆଇ ଗୋଟେ ଗଲା ଖରାପ, ତ ଆମେ ତାକେ ଆର୍ଥିକ ଅବସ୍ଥା କାଜି ଆମେ କିଛି କରିନି ପାର୍ବା। ଆରୁ ଆମେ ଅନୁରୋଧ କରୁଛୁଁ ସରକାରକେ ବାପାର କାଜି କିଛି ଆର୍ଥିକ ସହାୟତା କରିବେ, ଆର୍ କିଛି ଭାତା ଭୁତି ଘର ଘୁରା ଦେଲେ ଆଜ୍ଞା ବହୁତ ଏଇଟା ସହାୟତା ହେଇପାରତା। ପ୍ରକୃତରେ ଆର୍ତ୍ତଙ୍କ ଦୁଃଖର କାହାଣୀ ଯେତେ କହିଲେ ହୁଏ ତ ସରିବନି। ତେବେ ଏଠାରେ ଗୋଟେ କଥା ମନକୁ ଆସୁଛି, ଯଦି ସରକାର ଯୋଜନା କରୁଛନ୍ତି ତେବେ ତାହା ପ୍ରକୃତରେ କାହା ପାଇଁ? କାହିଁକିନା ଆର୍ତ୍ତଙ୍କ ଭଳି ଅସହାୟ ନିଃସହାୟ ମଣିଷ ଆଜି ବି ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ। ତେବେ କେବେ ଆର୍ତ୍ତ ଏବଂ ତାଙ୍କ ପରିବାର ଉପରେ ପଡ଼ୁଛି ସରକାରଙ୍କ ନଜର, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ନର୍ଲାରୁ ଅନନ୍ତ କୁମାର ପାଲଙ୍କ ରିପୋର୍ଟ, ଟର୍ଗସ୍ ଡଟ୍ ଇନ୍।